ଥ୍ରୀ ଚନ୍ଦ୍ର ପାଖରୁ ଗୋଟେ ଏମିତି ଭିଡ଼ିଓ ପଠାଇଛି, ଯାହାକୁ ଦେଖି ଦୁନିଆ ଆଶ୍ଚର୍ଯ୍ୟ ହୋଇଯାଇଛି। ଯେତେବେଳେ ଏହି ଚନ୍ଦ୍ରଯାନ 3 ଚନ୍ଦ୍ରର ଇଲାକାରେ ପହଞ୍ଚିଲା, ସେତେବେଳେ ଅତି କଷ୍ଟକର କାମକୁ ସେ ବହୁତ ସହଜରେ କରିଦେଇଥିଲା। ଚନ୍ଦ୍ରଯାନ 3ର ପୃଥିବୀରୁ ଚନ୍ଦ୍ରପୃଷ୍ଠର ଯାତ୍ରାରେ 28 ଦିନର ସମୟ ବିତି ସାରିଲାଣି। ଚନ୍ଦ୍ରଯାନ 3 ଠିକ୍ ବୈଜ୍ଞାନିକ ଅନୁରୂପରେ କାମ କରିଚାଲିଛି। ଏହି 28 ଦିନର ଯାତ୍ରାରେ ଚନ୍ଦ୍ରଯାନ ବହୁତ ଅସୁବିଧାକୁ ପାର କରି ଚନ୍ଦ୍ର ଆଡ଼କୁ ଆଗେଇ ଚାଲିଛି। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଚନ୍ଦ୍ରଯାନ ଏବେ କେଉଁଠି ଅଛି ଏବଂ ଏହା ଏମିତି କି ଫଟୋ ପଠାଇଛି, ଯାହାକୁ ଦେଖି ପୁରା ଦୁନିଆର ବୈଜ୍ଞାନିକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ମନରେ ଉଠୁଥିବା ଏହି ପ୍ରଶ୍ନର ସବୁ ଉତ୍ତର ଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଚନ୍ଦ୍ରଯାନ 3 1 ଅଗଷ୍ଟକୁ ପୃଥିବୀର ଗ୍ରାଭିଟିକୁ ପାର କରି ଚନ୍ଦ୍ର ଆଡ଼କୁ ଆଗେଇ ଚାଲିଲା। ଏସବୁ କାମ ରାତିରେ ହୋଇଥିଲା। ରାତିରେ ହିଁ ବୈଜ୍ଞାନିକମାନେ ଏହାର ଇଞ୍ଜିନକୁ ଷ୍ଟାର୍ଟ କରି ପୃଥିବୀର ଗ୍ରାଭିଟିରୁ ବାହାରକୁ କାଢ଼ିଥିଲେ। ଠିକ୍ 5 ଦିନ ପରେ, ମାନେ 5 ଅଗଷ୍ଟ ଦିନ ଏହା ପୃଥିବୀଠାରୁ 3,84,000 କିଲୋମିଟର ଦୂରକୁ ଚାଲି ଯାଇଥିଲା। ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଗ୍ରାଭିଟିରେ ଏଣ୍ଟର କରାଇବା ଲାଗି ବୈଜ୍ଞାନିକମାନେ ବହୁତ ସାବଧାନ ସହିତ କାମ କରିଥିଲେ, କାହିଁକିନା ଏହାକୁ ଚନ୍ଦ୍ରର ଗ୍ରାଭିଟିରେ ନିଜକୁ ଆଡ଼ଜଷ୍ଟ କରିବାର ଥିଲା। ଚନ୍ଦ୍ରଯାନ 3କୁ ଚନ୍ଦ୍ରର ଗ୍ରାଭିଟିରେ ଏଣ୍ଟର କରିବା ଲାଗି ବୈଜ୍ଞାନିକମାନେ ଏହାର ଇଞ୍ଜିନକୁ ଷ୍ଟାର୍ଟ କରିଥିଲେ। ପାଖାପାଖି 25 ମିନିଟ୍ ପର୍ଯ୍ୟନ୍ତ ଏହାର ଥ୍ରଷ୍ଟରକୁ ଅନ୍ ରଖିଥିଲେ। ଥ୍ରଷ୍ଟର ସାହାଯ୍ୟରେ ଏହାର ସ୍ପିଡ଼କୁ କଣ୍ଟ୍ରୋଲ କରିଥିଲେ। ତାପରେ ଏହି ଚନ୍ଦ୍ରଯାନ ସଫଳତାର ସହିତ ଚନ୍ଦ୍ରର ଗ୍ରାଭିଟି ଫିଲ୍ଡରେ ଏଣ୍ଟର କରିଥିଲା। ଚନ୍ଦ୍ରର ଗ୍ରାଭିଟି ଫିଲ୍ଡରେ ପହଞ୍ଚି ଚନ୍ଦ୍ରଯାନ ପୃଥିବୀକୁ ମ୍ୟାସେଜ ପଠାଇଥିଲା। ଏହି ମ୍ୟାସେଜ ବୈଜ୍ଞାନିକମାନଙ୍କୁ ଇମୋସନାଲ କରିଦେଇଥିଲା। ସେଠି ପହଞ୍ଚି ଚନ୍ଦ୍ରଯାନ 3 ମ୍ୟାସେଜରେ କହିଲା, "ମୋକ୍ସ ଇଷ୍ଟ୍ରାକ୍, ମୁଁ ଚନ୍ଦ୍ରଯାନ 3 ଏବଂ ମୁଁ ଚନ୍ଦ୍ରର ଗ୍ରାଭିଟି ଫିଲ୍ଡକୁ ଅନୁଭବ କରିପାରୁଛି।" ଏହି ମ୍ୟାସେଜ ଇସ୍ରୋର ବୈଜ୍ଞାନିକମାନେ ପଢ଼ି ବହୁତ ଖୁସି ଏବଂ ଇମୋସନାଲ ହୋଇଯାଇଥିଲେ। ଏବେ ଚନ୍ଦ୍ରଯାନ 3 ଚନ୍ଦ୍ର ଚାରିପଟରେ 1900 କିଲୋମିଟର ପ୍ରତି ସେକେଣ୍ଡ ସ୍ପିଡ଼ରେ ଘୁରି ଘୁରି ଚନ୍ଦ୍ରପୃଷ୍ଠ ଆଡ଼କୁ ପ୍ରବେଶ କରୁଛି ଏବଂ ସେଠି ପହଞ୍ଚି ଚନ୍ଦ୍ରଯାନ 3 ତାହାର କ୍ୟାମେରା ଚନ୍ଦ୍ରର ସର୍ଫେସ୍ ଆଡ଼କୁ ବୁଲାଇ ସେଠିକାର ଗୋଟିଏ ଭିଡ଼ିଓ କ୍ୟାପଚର କରିଥିଲା। ଏହି ଭିଡ଼ିଓରେ ଚନ୍ଦ୍ରଯାନ 3ର କିଛି ଅଂଶ ବି ଦେଖାଯାଉଥିଲା ଏବଂ ତା ସହ ଚନ୍ଦ୍ରର ନିର୍ଜନ ପଡ଼ିଥିବା ଦୁନିଆ ବି ଦେଖାଯାଉଥିଲା। ଏହି ଫଟୋରେ ଚନ୍ଦ୍ରରେ ଥିବା ବଡ଼ ବଡ଼ ଗାତକୁ ଆପଣ କ୍ଲିଅର ଦେଖିପାରୁଥିବେ। ଏହା ବିଷୟରେ ଆହୁରି ଭଲ ଭାବରେ ଇନକ୍ୱାରି ଏହାର ରୋବର କରିବ ଚନ୍ଦ୍ରଯାନ ସେଠି ଲ୍ୟାଣ୍ଡ କଲା ପରେ। 9 ଅଗଷ୍ଟ ଦିନ ଚନ୍ଦ୍ରଯାନ 3 ଚନ୍ଦ୍ରର ତୃତୀୟ ରାଉଣ୍ଡରେ ପହଞ୍ଚିଯିବ ବୋଲି ଅନୁମାନ କରାଯାଉଛି। ଏହା ଆଗରୁ 6 ଅଗଷ୍ଟ ଦିନ ଏହା ଚନ୍ଦ୍ରର ଦ୍ୱିତୀୟ ରାଉଣ୍ଡକୁ କ୍ରସ୍ କରିଥିଲା ଏବଂ 14 ଅଗଷ୍ଟ ଦିନ ଏହା ଚନ୍ଦ୍ରର ଚତୁର୍ଥ ରାଉଣ୍ଡକୁ ପାର କରିବ ବୋଲି କହିଛି ଇସ୍ରୋର ବୈଜ୍ଞାନିକମାନେ। ତାପରେ 16 ଅଗଷ୍ଟ ଦିନ ଏହା ପଞ୍ଚମ ରାଉଣ୍ଡକୁ ପାର କରିଯିବ ଏବଂ 17 ଅଗଷ୍ଟ ଦିନ ଲ୍ୟାଣ୍ଡିଂ କରାଯିବ ଚନ୍ଦ୍ରଯାନକୁ ଚନ୍ଦ୍ରପୃଷ୍ଠରେ। ଲ୍ୟାଣ୍ଡିଂର ଅନ୍ତିମ ସମୟରେ ଚନ୍ଦ୍ରଯାନ 3 ତାହାର ଡି ଅର୍ବିଟିଂ ପ୍ରକ୍ରିୟାକୁ ଆରମ୍ଭ କରିବ। ପୁରା ଦୁନିଆର ଲୋକମାନେ ଚନ୍ଦ୍ରପୃଷ୍ଠକୁ କାହିଁକି ଯିବାକୁ ଚାହୁଁଛନ୍ତି? ଏହାର କାରଣ ହେଲା, ଚନ୍ଦ୍ର ଲାଗି ଆମ ପୃଥିବୀରେ ଥିବା ସମୁଦ୍ରରେ ଜୁଆର ଭଟ୍ଟା ଆସିଥାଏ ଏବଂ ପୃଥିବୀର ବାତାବରଣକୁ ଚନ୍ଦ୍ର ହିଁ କଣ୍ଟ୍ରୋଲ କରିଥାଏ। ଚନ୍ଦ୍ର ଲାଗି ଋତୁର ପରିବର୍ତ୍ତନ ହୋଇଥାଏ। ଏହାଛଡ଼ା ଚନ୍ଦ୍ର ପୃଥିବୀର ଭାଙ୍ଗି ଯାଇଥିବା ଗୋଟିଏ ଅଂଶ। ଯଦି ଚନ୍ଦ୍ରର ରହସ୍ୟକୁ ଆମେ ଭଲସେ ଜାଣିପାରିବା, ତାହେଲେ ପୃଥିବୀର ଜନ୍ମର ରହସ୍ୟକୁ ବି ଆମେ ଜାଣିପାରିବା। ଚନ୍ଦ୍ରଯାନ 3 ପଠାଇଥିବା 45 ମିନିଟ୍ ଭିଡ଼ିଓ ଇସ୍ରୋ ତାହାର ଆକାଉଣ୍ଟରେ ପୋଷ୍ଟ କରିଛି। ଏହି ଭିଡ଼ିଓରେ ଆପଣ ଦେଖିପାରିବେ ଚନ୍ଦ୍ରର ସର୍ଫେସ୍ରେ ବ୍ଲୁ ଏବଂ ଗ୍ରୀନ୍ ରଙ୍ଗର ଗାତଗୁଡ଼ିକୁ। ଚନ୍ଦ୍ରର ଦକ୍ଷିଣ ଭାଗରେ ଏହି ଗାତଗୁଡ଼ିକର ରହସ୍ୟ ସେତେବେଳେ ଖୋଲିବ, ଯେତେବେଳେ ଚନ୍ଦ୍ରଯାନର ରୋବୋଟ ଏହା ଉପରେ ରିସର୍ଚ୍ଚ କରିବ। ସେଥିଲାଗି ଆମକୁ ଚନ୍ଦ୍ରଯାନର ଲ୍ୟାଣ୍ଡିଂ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଶା କରୁଛି ଚନ୍ଦ୍ରଯାନ 3 ଉପରେ ଦେଇଥିବା ଇନଫର୍ମେସନ୍ ଆପଣଙ୍କୁ ପସନ୍ଦ ଆସିବ ଏବଂ ତା ସହ ଆମେ ଆଶା କରୁଛୁ ଚନ୍ଦ୍ରଯାନ 3 ସଫଳତା ପୂର୍ବକ ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ଆମକୁ ଚନ୍ଦ୍ରର ଦକ୍ଷିଣ ଭାଗର ରହସ୍ୟ ସବୁ ଜଣାଇବ। ଆଜି ଲାଗି ବାସ୍ ଏତିକି। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।